ନିହାରୀ ସାହୁ, ଆଜି ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଗୀତ ଭଜନଟି ଗାଇଲି ତାକୁ ରଚନା କରିଛନ୍ତି ସହପ୍ରତି ଋତିକ ଶ୍ରୀଯୁକ୍ତ ପାରେଶ୍ୱର ଜେନା ମହୋଦୟ, ସଙ୍ଗୀତ ଦେଇଛନ୍ତି ଗୋପୀନାଥ ମହାନ୍ତି ମହୋଦୟ। ଆଶା କରେ ଆପଣମାନଙ୍କୁ ଗୀତଟି ଭଲ ଲାଗିବ। ସମସ୍ତଙ୍କୁ ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ସୁନ୍ଦର ପୁସ୍ତକ ରଚନା କରିଛନ୍ତି ଶ୍ରୀଯୁକ୍ତ ପାରେଶ୍ୱର ଜେନା ଏବଂ ଆଶୀର୍ବାଦ କରିଛନ୍ତି ପୂଜନୀୟ ବିଙ୍କିତା। ଆଜି ଯେଉଁ ଭଜନଟି ମୋର ଝିଅ ନିହାରିକା ସାହୁ ପରିବେଷଣ କଲା ତାହା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ ଏବଂ ଏ ପୁସ୍ତକଟିର ନାମ ହେଉଛି ପରଶମଣି। ତାହା ରଚନା କରିଛନ୍ତି ପୂଜ୍ୟ ପାରେଶ୍ୱର ଦାଦା ଏବଂ ଏହି ଭଜନଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ସାର୍। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରେ ଆପଣମାନେ ଏହି ଗୀତଟିକୁ ବହୁମାତ୍ରାରେ ସେୟାର୍, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ। ଜୟ ଗୁରୁ।